କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ଇନ୍ଦ୍ରାବତୀ ସ୍ଥିତ ଆଦ୍ୟାଶକ୍ତି ବୈଷ୍ଣୋଦେବୀ ମନ୍ଦିରଠାରେ ଶାରଦୀୟ ନବରାତ୍ର ପୂଜା ମହୋତ୍ସବ ପାଇଁ ପ୍ରସ୍ତୁତି ପ୍ରାୟ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। କୋଭିଡ୍ କଟକଣା ଯୋଗୁଁ ଗତବର୍ଷ ଭଳି ଚଳିତ ବର୍ଷ ମଧ୍ୟ ବିନା ଭକ୍ତରେ ପାଳନ ହେବ ଏହି ଶାରଦୀୟ ନବରାତ୍ର ପୂଜା। ମନ୍ଦିର ପରିଚାଳନା କମିଟି ପକ୍ଷରୁ ଭକ୍ତମାନେ କିଭଳି ମା'ଙ୍କ ଆଶୀର୍ବାଦ ପାଇବାରୁ ବଞ୍ଚିତ ନ ହେବେ ସେଥିପାଇଁ ୟୁଟ୍ୟୁବ୍ ମାଧ୍ୟମରେ ଅନ୍ଲାଇନ୍ ଦର୍ଶନ ଏବଂ ଆରତୀର ବ୍ୟବସ୍ଥା କରାଯାଇଛି। ଏଠାରେ 9 ଦିନ ଧରି ପୂଜା ହେବା ସହ ଅଖଣ୍ଡ ଦୀପ ପ୍ରଜ୍ୱଳନ, ମା' ଶୈଳପୁତ୍ରୀ ପୂଜନ, ଧ୍ୱଜାରୋହଣ, ଦୁର୍ଗାପାଠ ସମେତ ମା' ବ୍ରହ୍ମଚାରିଣୀ ପୂଜନ, ମା' ଚନ୍ଦ୍ରଘଣ୍ଟା ପୂଜନ, ମା' କୁଷ୍ମାଣ୍ଡ ପୂଜନ, ମା' ସ୍କନ୍ଦମାତା ପୂଜନ, ମା' କାତ୍ୟାୟନୀ ପୂଜନ, ମା' କାଳରାତ୍ରୀ ପୂଜନ, ମା' ଆଦ୍ୟାଶକ୍ତିଙ୍କର ନବମ ପ୍ରତିଷ୍ଠା ମହୋତ୍ସବ, ମହାଆରତୀ, ମହାନିଶା ପୂଜନ ଭଳି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ମଧ୍ୟ ରହିଛି। ଅଧିକ ଆଲୋଚନା କରିବା ସିଧାସଳଖ ଯିବା କଳାହାଣ୍ଡି ପ୍ରତିନିଧି ଅଂଶୁମାନ ପାତ୍ରଙ୍କ ନିକଟକୁ। ଅଂଶୁମାନ, ବର୍ତ୍ତମାନ ଶାରଦୀୟ ନବରାତ୍ର ପୂଜା ମହୋତ୍ସବ ପାଇଁ ବିଭିନ୍ନ ଆଡ଼େ ପ୍ରସ୍ତୁତି, ମା'ଙ୍କ ମନ୍ଦିରମାନଙ୍କରେ ବୈଷ୍ଣୋଦେବୀ ମନ୍ଦିରରେ କ'ଣ କେମିତି ସେଥିପାଇଁ ପ୍ରସ୍ତୁତି? ଦେଖନ୍ତୁ ବନ୍ଦିତା, ଯେ ଆମେ ଯେଉଁ ମନ୍ଦିରରେ ଅଛୁ ଏଇଟା ହେଉଛି କଳାହାଣ୍ଡିର ଏକମାତ୍ର ମନ୍ଦିର, ମା' ବୈଷ୍ଣୋଦେବୀଙ୍କ ମନ୍ଦିର। ଆଉ ଯାହା କୁହାଯାଏ କି ଏଇଟା ଏଇ ମାନେ ବୈଷ୍ଣୋଦେବୀଙ୍କର ବେଶୀ ମାନେ ପ୍ରତ୍ୟକ୍ଷ ଭାବରେ ପରିଗଣ କରାଯାଏ। ଆଉ ନିଶ୍ଚିତ ଭାବରେ ଯଦି କହିବା କି ଯେହେତୁ ରାତି ପାହିଲେ ନବରାତ୍ରି ପୂଜା ମାନେ ଶାରଦୀୟ ନବରାତ୍ରି ପୂଜା ଆରମ୍ଭ ହେବ, ସେଥିପାଇଁ ମନ୍ଦିରରେ ପ୍ରାୟ ମାନେ ପ୍ରସ୍ତୁତି ଚୂଡ଼ାନ୍ତ ହୋଇସାରିଛି। ତ ମୁଁ ପ୍ରଥମେ ଆମର News18ର ସମସ୍ତ ଦର୍ଶକଙ୍କୁ ମୁଁ ଦେଖାଇବାକୁ ଚାହୁଁଛି କି ମାଆଙ୍କର କେମିତି ଦର୍ଶନ କରିପାରିବେ ଆମ ଚ୍ୟାନେଲ ମାଧ୍ୟମରେ। ତ ସିଧାସଳଖ ଚିତ୍ର ଦେଖିପାରୁଥିବେ, ଏଇଟା ହେଉଛି ମା' ବୈଷ୍ଣୋଦେବୀଙ୍କର ମନ୍ଦିର। ଆମେ ଦେଖାଉଛୁ ବର୍ତ୍ତମାନ ମା' ବୈଷ୍ଣୋଦେବୀଙ୍କର ମନ୍ଦିର, କେମିତି ମା' କେମିତି ଝଟକୁଛନ୍ତି। ଆଉ ପୂଜା ରାତି ପାହିଲେ ମା'ଙ୍କର ନବରାତ୍ରି ପୂଜା, ସେଥିପାଇଁ ପ୍ରସ୍ତୁତି ପ୍ରାୟ ଚୂଡ଼ାନ୍ତ ପର୍ଯ୍ୟାୟରେ ସରିଯାଇଛି। ଆଉ ଯଦି କହିବା କି ଏଠି ଦୀର୍ଘ ବର୍ଷରୁ ନବରାତ୍ରି ପାଳନ ହେଉଛି, କିନ୍ତୁ ଚଳିତ ବର୍ଷ ଯେମିତି କହିବା କି କୋଭିଡ୍ କଟକଣା ମଧ୍ୟରେ ପୂଜା ଆରମ୍ଭ ହେବ, ତେବେ ସିଧାସଳଖ କଥା ହେବା ଆମ ସାଙ୍ଗରେ ଅଛନ୍ତି ଯିଏ ନନା ଅଛନ୍ତି, ମୁଖ୍ୟ ପୂଜକ ରହିଛନ୍ତି, ତାଙ୍କର କ'ଣ ପ୍ରତିକ୍ରିୟା ରହିଛି? ସାର୍ ସ୍ୱାଗତ କରତା ହୁଁ News18କୁ। ନବରାତ୍ରି ମେ ସଭି ଭକ୍ତଙ୍କୁ ବଧାଇ। ଓମ୍ ସର୍ବ ମାଙ୍ଗଲ୍ୟ ମାଙ୍ଗଲ୍ୟ ଶିବେ ସର୍ବାର୍ଥ ସାଧିକେ ଶରଣେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। हम लोग ये माँ वैष्णो की प्रतिष्ठा 14 वर्ष पूर्व हुई थी। 14 वर्ष में 28 नवरात्रि में ये चौथी नवरात्रि है कोविड में फंस गई हैं। 4 नवरात्रि में हम लोग कोविड गाइडलाइन अनुसार कार्यक्रम कर रहे हैं और भक्तों का यहाँ पर लगभग 100 अखंड दीप जलते हैं, चंडी पाठ होते हैं, दूर दराज से लोग आते हैं। पर कोविड के गाइड नियमानुसार हम लोग 3 नवरात्रि कर चुके हैं जिसमें भक्त लोगों को ऑनलाइन दर्शन की व्यवस्था बनाई गई। इस वर्ष भी शासन के राज्य शासन के मनसानुसार इस साल भी हम लोग ऑनलाइन की व्यवस्था कराएंगे। भक्तों का प्रवेश निषेध है। जिन भक्तों का डबल डोज वैक्सीनेशन हो गया है अथवा वो लोग एक एक करके सैनिटाइजर के साथ मास्क लगा करके ही मंदिर में प्रवेश कर पाएंगे और इसके लिए हम लोग पूरे तटस्थ हैं। भक्तों से भी आशा अपेक्षा रख रहे हैं, वो हम लोगों का साथ देंगे, सहयोग करेंगे। ऑनलाइन की व्यवस्था बनाई जाएगी। हाँ, ତ ଶୁଣୁଥିଲେ ବନ୍ଦିତା, ଇଏ ଥିଲେ ନନାଙ୍କ ପ୍ରତିକ୍ରିୟା। ତେବେ କିଛି ଭକ୍ତ ମଧ୍ୟ ଆସିଛନ୍ତି ଯେଉଁମାନଙ୍କୁ ପ୍ରସ୍ତୁତିରେ ସହଯୋଗ କରୁଛନ୍ତି, ତାଙ୍କର କିଛି ପ୍ରତିକ୍ରିୟା ନେବା। ଆଜ୍ଞା, କେତେ ମନର ଦୁଃଖ ଅଛି, ଆପଣମାନେ ଆସିପାରିବେନି ମନ୍ଦିରକୁ, ସେଥିପାଇଁ ଆଗୁଆ ଆସିଛନ୍ତି ଦେଖିବା ପାଇଁ। ଦେଖନ୍ତୁ, ଆମେ ପ୍ରତିବର୍ଷ ବହୁତ ଧୁମ୍ଧାମ୍ରେ ଏଠି ମାଙ୍କର ନବରାତ୍ରି ପାଳନ କରିଥିଲୁ, କିନ୍ତୁ ଏ କୋଭିଡ୍ କଟକଣା ପାଇଁ ଏ ବର୍ଷ କଟକଣା ଭିତରେ ଆମେ କରିବୁ, କିନ୍ତୁ ତଥାପି ମାଆଙ୍କର ଆଶୀର୍ବାଦ ଆମ ସହିତ ରହିବ। ଆଉ ଯେଉଁ ଆମେ ସମସ୍ତେ ମିଶିକି ଏଠି ସାମୂହିକ ଆଳତି ଏଇଟା ସବୁ କରିଥିଲୁ, ସେ ସବୁ ତ ଆଉ ହୋଇପାରିବନି, ତଥାପି ମାଆଙ୍କ ଦର୍ଶନ କରିପାରୁଛୁ କୋଭିଡ୍ କଟକଣା ଭିତରେ, ସେଥିରେ ବି ଆମେ ବହୁତ ଖୁସି ଅଛୁ। କାରଣ ମାଆଙ୍କ ଆମ କେତେ କଷ୍ଟ ଦେଉଛି ଆପଣମାନଙ୍କୁ? ନିଶ୍ଚିତ ଭାବରେ ବହୁତ କଷ୍ଟ ଦେଉଛି, ଯେ ଆମେ ସବୁ ଭକ୍ତମାନଙ୍କ ଭକ୍ତ ହିଁ ଭଗବାନ, ଭକ୍ତ ବିନା ଭକ୍ତରେ ନବରାତ୍ରି ପାଳନ କରିବା ଦୁଃଖଦାୟିକା। ହେଲେ ମଧ୍ୟ ସରକାର ନିୟମ ଆଉ କୋଭିଡ୍ କଟକଣା ମଧ୍ୟରେ ଯାହା ସରକାର ନିୟମ କରୁଛନ୍ତି ତାକୁ ଧରିକିରି ଆମେ ପାଳନ କରିବୁ ନବରାତ୍ରି।
ତ ବନ୍ଦିତା ଶୁଣୁଥିଲେ ନିଶ୍ଚିତ ଭାବରେ ବିନା ଭକ୍ତରେ ନବରାତ୍ରି ପାଳନ କରିବା ଦୁଃଖଦାୟକ। ସେମାନେ ଯାହା ପ୍ରକାଶ କରୁଥିଲେ କିଛି ଭକ୍ତ ଥିଲେ ଆମ ସାଙ୍ଗରେ ଯେଉଁମାନେ କି ପ୍ରସ୍ତୁତିରେ ଲାଗି ପଡ଼ିଛନ୍ତି, ଆଉ ଯାହା ନାନା କହୁଥିଲେ ନାନା କହିବା ହିସାବରେ ବି କି ଯେଉଁ ସରକାରଙ୍କର ଗାଇଡ଼ଲାଇନ୍ ଅଛି ତାଙ୍କୁ ସେମାନେ ପାଳନ କରୁଛନ୍ତି। ଆଉ ଯେମିତି ପ୍ରଥମ ଥର ପାଇଁ ଚଳିତ ବର୍ଷ ଗତବର୍ଷ ମଧ୍ୟ ଏହି ସମସ୍ୟା ଦେଖାଯାଇଥିଲା।